हेलो फ्रेंड्स ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ फ्रेंड्स ଦେଖନ୍ତୁ ଓଡ଼ିଶା ପୋଷ୍ଟାରେ ଏଥିରେ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ପୋଷ୍ଟ ଅଫିସରେ ଆପଣମାନେ ନିଯୁକ୍ତି ପାଇପାରିବେ। ତ ଏଥିରେ ଆପଣଙ୍କର ପୋଷ୍ଟିଂ ରହିଛି ଆମ ଓଡ଼ିଶାରେ ଆପଣଙ୍କର ପୋଷ୍ଟିଂ ରହିବ। ତ ଯେଉଁମାନେ ବି ଦଶମ ପାସ୍ କରିଛନ୍ତି କେବଳ ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି ବେଲେ ଏହାକୁ ଆପଣମାନେ ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କ ଦରମା ରହିଛି 21,700 ଟଙ୍କା ପର୍ଯ୍ୟନ୍ତ। ଏଥିରେ ଆପଣମାନେ ମାସକୁ ଦରମା ପାଇପାରିବେ। ତ ଏଥିରେ ଆପଣ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ କି କୌଣସି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନାହିଁ ଏବଂ ଏହାର ଆବେଦନ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 3 ଡିସେମ୍ବର 2021 ସୁଦ୍ଧା ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି ଓଡ଼ିଶା ପୋଷ୍ଟାଲରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି ତ ଏହାକୁ କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଥିରେ ଆପଣ ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ ଏବଂ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ ଏବଂ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍ ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ କଥା ହେବା ଯେ ଏହାର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି। ତ ଦେଖନ୍ତୁ ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍, ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ, ଅଫିସ୍ ଅଫ୍ ଦ ଚିଫ୍ ପୋଷ୍ଟ ମାଷ୍ଟର ଜେନେରାଲ, ଓଡ଼ିଶା ସାର୍କିଲ୍ ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି। ଏବଂ ଦେଖନ୍ତୁ ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି ତ ଏହାକୁ କେଉଁମାନେ ଆବେଦନ କରିପାରିବେ, ହୁ କ୍ୟାନ୍ ଆପ୍ଲାଏ। ତ ଦେଖନ୍ତୁ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏବଂ ତାପରେ କଥା ମାଜି ଏହାର ଆବେଦନ ଷ୍ଟାର୍ଟ ଡେଟ୍ କେବେ ରହୁଛି। ତ ଦେଖନ୍ତୁ ଏହାର ଆବେଦନ ଷ୍ଟାର୍ଟ ଡେଟ୍ ରହିଛି ଆପଣଙ୍କର 29 ଅକ୍ଟୋବର 2021ରୁ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି ଏବଂ ଆବେଦନ ଶେଷ ତାରିଖ ରହିଛି ଆପଣଙ୍କର 3 ଡିସେମ୍ବର 2021 ସୁଦ୍ଧା ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ତାପରେ କଥା ମାଜି ଏଥିରେ ଆପଣ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ, ପୋଷ୍ଟମ୍ୟାନ୍ ଏବଂ MTS ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଯାହାକି ଆପଣଙ୍କର ଓଡ଼ିଶା ପୋଷ୍ଟାଲରେ ଏଥିରେ ଆପଣଙ୍କ ନିଯୁକ୍ତି ରହିବ। ଏବଂ ତାପରେ କଥା ମାଜି ଏଥିରେ ଆପଣ ଟୋଟାଲ୍ ପୋଷ୍ଟ କେତେ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି 42ଟି ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣଙ୍କର ଡିଭିଜନ୍ ୱାଇଜ୍ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି 16ଟି ଡିଭିଜନ୍ରେ ଏଥିରେ ଆପଣଙ୍କର ପୋଷ୍ଟିଂ ରହିବ। ତ ସବୁ ଡିଟେଲ୍ ଇନଫର୍ମେସନ୍ କହିବି। ତ ଦେଖନ୍ତୁ ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି ତ ଏହାକୁ କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ୍ କ'ଣ ରହୁଛି। ତ ଦେଖନ୍ତୁ ଏହାକୁ ଆପଣଙ୍କୁ ଅଫଲାଇନ୍ରେ ହିଁ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଦେଖନ୍ତୁ ଏଥିରେ ଆପଣଙ୍କର ଗୋଟିଏ ଆପ୍ଲିକେସନ୍ ଫର୍ମ ଲାଗିବ। ତ ସେ ଆପ୍ଲିକେସନ୍ ଫର୍ମ ଆପଣମାନେ କେଉଁଠୁ ପାଇବେ। ତ ଦେଖନ୍ତୁ ଆପ୍ଲିକେସନ୍ ଫର୍ମ ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ଯେତେବେଳେ ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରିବେ ତ ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ତଳକୁ ଆସିବାର ଅଛି। ତ ତଳକୁ ଆସିଲେ ଆପଣଙ୍କ ଶେଷରେ ମିଳିଯିବ ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ମିଳିଯିବ। ତ ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଫିଲ୍ଅପ୍ କରିକି ଏହାକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଦେଖନ୍ତୁ ଏ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ କେମିତି ଫିଲ୍ଅପ୍ କରିପାରିବେ। ତ ଦେଖନ୍ତୁ ଏଥିରେ ଆପଣଙ୍କର ପ୍ରଥମେ ରହିଛି ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋ ଏଥିରେ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ ନେମ୍ ଅଫ୍ ଦ କ୍ୟାଣ୍ଡିଡେଟ୍ ଇନ୍ ବ୍ଲକ୍ ଲେଟର। ତ ଦେଖନ୍ତୁ ଏଥିରେ ଆପଣଙ୍କର ବ୍ଲକ୍ ଲେଟରରେ ଏଥିରେ ଆପଣଙ୍କର ନାମ ଲେଖିବାକୁ ପଡ଼ିବ। କ୍ୟାପିଟାଲ୍ ଲେଟରରେ ହିଁ ଏଥିରେ ଆପଣଙ୍କର ନାମ ଲେଖିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ ଆପଣଙ୍କର ଆଧାର ନମ୍ବର ଏଥିରେ ଆପଣ ଲେଖିବେ ଏବଂ ତାପରେ ଦେଖନ୍ତୁ ଫାଦର୍ସ କିମ୍ବା ହଜବେଣ୍ଡ ନେମ୍ ଏଥିରେ ଆପଣ ଲେଖିବାକୁ ପଡ଼ିବ। ଆପଣଙ୍କର ବାପାଙ୍କ ନାମ କିମ୍ବା ଆପଣଙ୍କର ସ୍ୱାମୀଙ୍କ ନାମ ଏଥିରେ ଆପଣ ଲେଖିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍ ଏଥିରେ ଆପଣଙ୍କର ଲେଖିବେ ଏବଂ ତାପରେ ଦେଖନ୍ତୁ କଣ୍ଟାକ୍ଟ ଏବଂ ମୋବାଇଲ୍ ନମ୍ବର ଗୋଟେ ଏଥିରେ ଆପଣ ଲେଖିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ କମ୍ୟୁନିଟି ଲେଖିବେ, ଆପଣଙ୍କର କେଉଁ କାଷ୍ଟ ଏଥିରେ ଆପଣ ଲେଖିବାକୁ ପଡ଼ିବ। OBC, SC, ST, EWS, PWD ଆପଣମାନେ କେଉଁ କ୍ୟାଟାଗୋରୀ କେଉଁ କାଷ୍ଟ ଏଥିରେ ଆପଣ କମ୍ୟୁନିଟି ଏଥିରେ ଆପଣ ଲେଖିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ଲେଖିବେ। ଆପଣଙ୍କର ଯେଉଁ ସାର୍ଟିଫିକେଟରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ସେଇ ଡେଟ୍ ଅଫ୍ ବାର୍ଥ ଏଥିରେ ଆପଣ ଲେଖିବାକୁ ପଡ଼ିବ। ଡେ, ମନ୍ଥ, ଇୟର୍ ଏଥିରେ ଆପଣ ଲେଖିବେ ଏବଂ ତାପରେ ଦେଖନ୍ତୁ ଏଜ୍ ଲେଖିବେ। ଆପଣଙ୍କର ବୟସ କେତେ ହୋଇଛି ଏଥିରେ ଆପଣ ଲେଖିବେ। 3/12/2021 ସୁଦ୍ଧା ଆପଣଙ୍କର କେତେ ବର୍ଷ ହେଉଛି ଏଥିରେ ଆପଣ ଲେଖିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କର ୟେସ୍ ଅର୍ ନୋ ଦେଇଛି ଏଥିରେ ଆପଣ ଲେଖିବେ ଏବଂ ତାପରେ ଦେଖନ୍ତୁ ନ୍ୟାସନାଲିଟି ଏଥିରେ ଆପଣଙ୍କର ଇଣ୍ଡିଆନ୍ ଏଥିରେ ଆପଣ ଲେଖିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ ଜେଣ୍ଡର ଲେଖିବେ, ମେଲ୍ କି ଫିମେଲ୍ ଏଥିରେ ଆପଣ ଲେଖିବାକୁ ପଡ଼ିବ ଏବଂ
এবং তারপরে দেখন্তু গোটে ভ্যালিড ইমেল আইডি এতে ଆପଣ ଲେଖିବେ ଏବଂ ତାପରେ ଦେଖନ୍ତୁ ଆପ୍ଲିକେସନ୍ ଫି ଯେଉଁ ଆପଣମାନେ ପେମେଣ୍ଟ କରିବେ ତ ଏଠି ଆପଣଙ୍କର ଆମାଉଣ୍ଟ ଲେଖିବାକୁ ପଡ଼ିବ ଏବଂ ଆପଣଙ୍କର ପୋଷ୍ଟ ଅଫିସ୍ ନେମ୍ ଏଠି ଆପଣ ଲେଖିବାକୁ ପଡ଼ିବ ଏବଂ ତାପରେ ଦେଖନ୍ତୁ ରିସିପ୍ଟ ନମ୍ବର ଆପଣ ଲେଖିବେ ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ପେମେଣ୍ଟ କରିବେ ଏଥିରେ ଆପଣଙ୍କର ରିସିପ୍ଟ ନମ୍ବର ଏଠି ଆପଣ ଲେଖିବାକୁ ପଡ଼ିବ ଏବଂ ଏଥିରେ ଆପଣଙ୍କର କେବେ ପେମେଣ୍ଟ କରୁଛନ୍ତି ଏଥିରେ ଆପଣଙ୍କର ଡେଟ୍ ଲେଖିବାକୁ ପଡ଼ିବ। এবং দেখন্তু এতে আপনার পোস্ট ওয়াইজ প্রেফরেন্স রয়েছে এতে আপনার প্রিফরেন্স এতে আপনার দেবে ফার্স্ট প্রিফরেন্স আপনার কেউটা দেবে এতে আপনার লিখিবে তারপর সেকেন্ড কেউটা দেবে এতে আপনার লিখিবে এবং থার্ড কেউটা দেবে এতে আপনার লিখিবে এবং ফোর্থ কেউটা দেবে এতে আপনার লিখিবাকু পড়িব এবং তারপর দেখন্তু এডুকেশনাল ক্বালিফিকেশন ডিটেলস এতে আপনার সব ফিল আপ করিবাকু পড়িব এবং তারপর দেখন্তু আপনার বেসিক কম্পুটর ট্রেনিং কিংবা কম্পুটর সার্টিফিকেট এতে আপনার আটাচ করিবাকু পড়িব তারপর দেখন্তু স্পোর্টস ক্বালিফিকেশন সার্টিফিকেট কু দেখিকি এতে আপনার সব ফিল আপ করিবাকু পড়িব এবং তারপর দেখন্তু এতে আপনার কেউ কেউ ডকুমেন্ট আপনার আটাচ করিবে এতে আপনার লেখিবাকু পড়িব এবং তারপর দেখন্তু ডিক্লারেশন এতে আপনার নাম লিখিবে এবং তারপর দেখন্তু ডেট প্লেস এবং গোটে ফুল সিগনেচর ଦେଇକି ୟାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। এবং ଦେଖନ୍ତୁ ଯଦି ଆଉ କିଛି ଶେଷ ଡାଉଟ୍ ରହୁଛି ବୋଲେ ନିହାତି ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ। ତ ଦେଖନ୍ତୁ ଆପ୍ଲିକେସନ୍ ଫର୍ମକୁ ଏମିତି ଭଲସେ ଫିଲ୍ଅପ୍ କରିକି ଆପଣଙ୍କୁ କେଉଁ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ ତ ସବୁ ଡିଟେଲ୍ ଇନଫର୍ମେସନ୍ କହିବି ଦୟାକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। তো ତା ପୂର୍ବରୁ ଆମେ କଥା ମାଜିତେ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ଜାଣିବା ତ ଦେଖନ୍ତୁ ଏଥିରେ ଆପଣଙ୍କର ବ୍ରହ୍ମପୁର ଡିଭିଜନ ପାଇଁ ଏଥିରେ ଆପଣଙ୍କର 2ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଭଦ୍ରକ ଡିଭିଜନ ପାଇଁ ଏଥିରେ ଆପଣଙ୍କର 2ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଭୁବନେଶ୍ୱର ଡିଭିଜନ ପାଇଁ 3ଟି ପୋଷ୍ଟ ଭ୍ୟାକେନ୍ସି ରହିଛି କଟକ ସିଟି ଡିଭିଜନ ପାଇଁ ଏଥିରେ ଆପଣଙ୍କର 3ଟି ପୋଷ୍ଟ ଭ୍ୟାକେନ୍ସି ରହିଛି କଟକ ସାଉଥ ଡିଭିଜନ ପାଇଁ ଏଥିରେ ଆପଣଙ୍କର 3ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଢେଙ୍କାନାଳ ଡିଭିଜନ ପାଇଁ 2ଟି ପୋଷ୍ଟ ଭ୍ୟାକେନ୍ସି ରହିଛି କେନ୍ଦ୍ରାପଡ଼ା ଡିଭିଜନ ପାଇଁ 3ଟି ପୋଷ୍ଟ ଭ୍ୟାକେନ୍ସି ରହିଛି କୋରାପୁଟ ଡିଭିଜନ ପାଇଁ 3ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଫୁଲବାଣୀ ଡିଭିଜନ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି ସମ୍ବଲପୁର ডিভিজন ପାଇଁ 2ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ସୁନ୍ଦରଗଡ଼ ଡିଭିଜନ ପାଇଁ 4ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ପୁରୀ ଡିଭିଜନ ପାଇଁ 2ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ପିଏସ୍ଡି ଭୁବନେଶ୍ୱର ପାଇଁ 2ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ରାଉରକେଲା ଡିଭିଜନ ପାଇଁ ଏଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଆର୍ଏମ୍ଏସ୍ କଟକ ପାଇଁ ଏଥିରେ ଆପଣଙ୍କର 6ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଆର୍ଏମ୍ଏସ୍ ଡିଭିଜନ ଝାରସୁଗୁଡ଼ା ପାଇଁ 3ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ତ ଏଥିରେ ଆପଣଙ୍କର ଏମିତି ଆପଣଙ୍କର 16ଟି ଡିଭିଜନ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି ଆମ ଓଡ଼ିଶାର ଏବଂ ଏହି 16ଟି ଡିଭିଜନ ଏଥିରେ ଆପଣଙ୍କର ପୋଷ୍ଟିଂ ରହିବ ଆମ ଓଡ଼ିଶା ଭିତରେ ପୋଷ୍ଟିଂ ରହିବ ତ ଏଥିରେ ଆପଣଙ୍କର ଏମିତି ଆପଣଙ୍କର ଟୋଟାଲ 42ଟି ଏଥିରେ ଆପଣ ଟୋଟାଲ ପୋଷ୍ଟ ଭ୍ୟାକେନ୍ସି ରହିଛି এবং তারপরে কথা যে সেই আপ্লিকেশন ফর্মটিকে ভালসে ফিলঅপ করি আপনার কেউ আড্রেসে আপনার পঠাইবাক পড়ব তো দেখুন অফিসিয়াল আড্রেস রয়েছে আপনার অফিস অফ দ চিফ পোস্ট মাস্টার জেনারেল ওড়িশা সার্কিল ভুবনেশ্বর 75101 তো আপনার এই আড্রেসে হি আপনার পঠাইবাক পড়ব স্পিড পোস্ট কিংবা রেজিস্টর পোস্ট মাধ্যমে হি আপনার আবেদন করা পড়ব এবং তারপরে কথা যেতে আপনার আপ্লিকেশন ফিজ কোণ রয়েছে তো দেখুন এতে আপনার আপ্লিকেশন ফিজ রয়েছে 100 টাকা এতে আপনার আপ্লিকেশন ফিজ রয়েছে এবং তারপরে কথা যেতে আপনার এজ লিমিট বা বয়স সীমা কেতে রয়েছে দরকার তো দেখুন এতে আপনার এজ লিমিট বা বয়স সীমা রয়েছে পোস্টাল আসিস্টান্ট এবং সর্টিং আসিস্টান্ট মিনিমম 18 বর্ষর ম্যাক্সিমম 27 বর্ষ মধ্যে হেউলে আপনার ইয়াকু আবেদন করে এবং পোস্টম্যান মিনিমম 18 বর্ষর ম্যাক্সিমম 27 বর্ষ মধ্যে হেউলে আপনার ইয়াকু আবেদন করে এবং এমটিএস বা মল্টিটাস্কিং স্টাফ এতে আপনার এজ লিমিট রয়েছে মিনিমম 18 বর্ষর ম্যাক্সিমম 25 বর্ষ মধ্যে হেউলে আপনার ইয়াকু আবেদন করে এবং এতে আপনার এজ রিল্যাক্সেসন মধ্যে এতে আপনার রয়েছে এসসি এসটি ওবিসি মানক রয়েছে এতে আপনার এজ রিল্যাক্সেসন মধ্যে এতে আপনার রয়েছে এবং তারপরে দেখুন এতে আপনার দরমা কেতে রয়েছে তো দেখুন এতে আপনার দরমা রয়েছে পোস্টাল আসিস্টান্ট এতে আপনার 25,500 রু 81,100 টাকা মাসকু দরমা পাইপারে এবং সর্টিং আসিস্টান্ট এতে আপনার 25,500 রু 81,100 টাকা পর্যন্ত মাসকু দরমা পাইপারে এবং পোস্টম্যান এতে আপনার দরমা রয়েছে 21,700 রু 69,100 টাকা পর্যন্ত এতে আপনার মাসকু দরমা পাইপারে এবং এমটিএস বা মল্টিটাস্কিং স্টাফ এতে আপনার দরমা রয়েছে 18,000 রু 56,900 টাকা পর্যন্ত এতে আপনার মাসকু দরমা পাইপারে এবং তারপর দেখুন এতে আপনার কোয়ালিফিকেশন কোণ রয়েছে দরকার তো দেখুন এতে আপনার পোস্টাল আসিস্টান্ট এবং সর্টিং আসিস্টান্ট এতে আপনার কোয়ালিফিকেশন রয়েছে দ ক্যান্ডিডেট মস্ট হ্যাভ পাসড +2 স্ট্যান্ডার্ড অর ইকুইভ্যালেন্ট এক্সামিনেশন অর্থাৎ দেখুন যে +2 পাস করছেন যে স্ট্রিমে বি আর্টস সাইন্স কমর্স আপনার যে স্ট্রিমে বি যদি আপনার কেবল +2 পাস করছেন বেলে আপনার আবেদন করে কিংবা ইকুইভ্যালেন্ট এক্সামিনেশন অর্থাৎ ডিপ্লোমা বি পাস করছেন বেলে বি আপনার আবেদন করে এবং তার সহিত আপনার 60 ডেজর আপনার কম্পুটর সার্টিফিকেট নিহাতি রয়েছে দরকার আপনার 60 ডেজ কম্পুটর কোর্স নিহাতি করে এবং এতে আপনার স্পোর্টস কোয়ালিফিকেশন আপনার নিহাতি রয়েছে দরকার এবং তারপর দেখুন পোস্টম্যান এতে আপনার কোয়ালিফিকেশন রয়েছে দ ক্যান্ডিডেট মস্ট হ্যাভ পাসড +2 স্ট্যান্ডার্ড অর ইকুইভ্যালেন্ট এক্সামিনেশন অর্থাৎ দেখুন যে +2 পাস করছেন যে স্ট্রিমে বি আর্টস সাইন্স কমর্স আপনার যে স্ট্রিমে বি যদি আপনার কেবল +2 পাস করছেন বেলে আপনার আবেদন করে কিংবা ডিপ্লোমা পাস করলে বি আপনার আবেদন করে ইকুইভ্যালেন্ট এক্সামিনেশন রয়েছে
ଏବଂ ତା ସହିତ ଆପଣଙ୍କର ମିନିମମ୍ 60 ଡେଜ୍ର ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ରହିଥିବା ଦରକାର ଏବଂ ତା ସହିତ ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ନିହାତି ରହିଥିବା ଦରକାର ଏବଂ ଆପଣମାନେ ସ୍ପୋର୍ଟସ୍ ପର୍ସନ୍ ହେଇଥିବେ। ଏବଂ ତାପରେ ଦେଖନ୍ତୁ ମଲ୍ଟିଟାସ୍କିଂ ଷ୍ଟାମ୍ପ ପାଇଁ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଦ କ୍ୟାଣ୍ଡିଡେଟ୍ ମଷ୍ଟ ହାଭ୍ ପାସ୍ଡ 10th ଅର୍ଥାତ୍ ଦେଖନ୍ତୁ ଯେଉଁମାନେ ବି ଦଶମ ପାସ୍ କରିଛନ୍ତି ବେଲେ ଏହାକୁ ଆପଣ ଆବେଦନ କରିପାରିବେ ଏବଂ ଆପଣମାନେ ଲୋକାଲ୍ ଲାଙ୍ଗୁଏଜ୍ ନିହାତି ଜାଣିଥିବା ଦରକାର 10th ଷ୍ଟାଣ୍ଡାର୍ଡ଼ରେ ଯଦି ଆପଣ ଓଡ଼ିଆ ପାସ୍ କରିଛନ୍ତି ବେଲେ ଏହାକୁ ଆପଣ ଆବେଦନ କରିପାରିବେ ଏବଂ ଏଥିରେ ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍ ଆପଣମାନେ ହେଇଥିବେ। ଏବଂ ଯଦି ଆପଣଙ୍କର ମନରେ ଆଉ କିଛି ଡାଉଟ୍ ଅଛି ବେଲେ ନିହାତି ଆପଣମାନେ କମେଣ୍ଟ କରିକି ପଚାରି ପାରିବେ ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ଏବଂ ଦେଖନ୍ତୁ ଯଦି ଆଉ ଅଧିକା କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ହେଲେ ଅଫିସିଆଲ୍ ନୋଟିଫିକେସନ୍ ବି ଡାଉନଲୋଡ଼ କରିପାରିବେ ମୁଁ ଡେସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ସେ ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରିକି ଭଲସେ ଭାବେ ତାକୁ ଥରେ ପଢ଼ିକି ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଦେଖନ୍ତୁ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ବେଲେ ନିହାତି ଗୋଟେ ଲାଇକ୍ କରିବେ ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣମାନେ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ କାହିଁକି ନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡେଟ୍ କରିବି ଆପଣମାନେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଧନ୍ୟବାଦ ନମସ୍କାର ଜୟ ଜଗନ୍ନାଥ।